थोड़ी पाऊनी ମୋ ସୁରେଶ ମୋ ଚଷମା ଦେଖିଛୁ କି? ସକାଳୁ ସକାଳୁ ଆରମ୍ଭ ହେଇଗଲା ବାପା। ତମଠାରୁ ମତେ କେତେ ମୁଠି ମିଳି ଯାଇଥାନ୍ତା କି? ପୁଅ ମାନେ ତ ଚଷମା ଏଇଠି ଥୋଇଥିଲି ଗଲା କୁଆଡ଼େ? ସକାଳୁ ସକାଳୁ କାହିଁକି ଆରମ୍ଭ କରୁଛ? ନିଜେ କହୁଛି ଯେ ତୁମ ଚଷମା। ମୋ ଚଷମା ତ ଏଠାରେ ରଖିଥିଲି କୁଆଡ଼େ ମିଳୁନାହିଁ। ବାପା ଆପଣ ସତରେ ରୁହ ନା ମା, ବାପାଙ୍କ ଚଷମାରେ ଖୁସିକି ଦେଇଦେବା। ଏଇଟା ବାପାଙ୍କ ଡ୍ରାମା। ଗୋଟେ ଦିନରେ ନିଜେ ଖୋଜିକି ଦେଇଦିଅ ନିଜ ବାପାଙ୍କ ଚଷମା। ସେଇଠି କୋଉଠି ମୁଁ ଦେଖୁନ, ନିଜେ ଖୋଜିକି ଦେଇଦିଅ, ନହେଲେ ମୋ ଜିନିଷ ସବୁ ଏପଟ ସେପଟ କରିଦେବେ। ହେ ଭଗବାନ, ମତେ ଦୟା କର, ଏଙ୍କ ଗୋଟେ କିଛି ବ୍ୟବସ୍ଥା କର। ବାପାଙ୍କ ଚଷମା ଏଇଠି ସେ ବାକି ସମସ୍ତଙ୍କୁ ହଇରାଣ କରୁଛୁ। ବାପା ଏଇଠି ପରେ ଆପଣଙ୍କ ଚଷମା ଆପଣଙ୍କ ସତରେ ଅନ୍ଧାର ନିଅ। ବାପା ବାପା ହଁ ପୁଅ ରୋହନ ପୁଅ, ମତେ ଗଣିତଟା ଆସୁନାହିଁ, ମତେ ଟିକେ ବତେଇ ଦିଅ ପ୍ଲିଜ୍। ପୁଅ ରୋହନ ଏଇଟା ନିଜେ କରିବାକୁ ଚେଷ୍ଟା କର। ନିଜେ କଲେ ଠିକ ହେଲେ ବୁଝିବ ନା ସବୁ ଆସିପାରିବନି ପୁଅ। ଠିକ୍ ଅଛି ବାପା। ମତେ ଉତ୍ତର ମିଳିଗଲା। ମତେ ଉତ୍ତର ଆଘାତ ଲାଗିନି ତ? ନାଇଁ ବାପା ମୋର କିଛି ହେଇନି। ବିକି ବିକି କେମିତି ଅଛି ସାଙ୍ଗ? ସବୁ ଠିକ୍ ଠାକ୍ ତ? ସାଙ୍ଗ ଦିନ ତ ଏମିତି ସେମିତି କଟୁଛି ଆଉ। ଏମିତି କେମିତି ମାନେ? ଘରେ ଆଡ଼େ ବାପା କ'ଣ କରିଛି ତୁ ବୁଝିବ? ଆରେ ତୁ ଏବେ ଯେ ତୋ ଘରେ ତୋ ବାପାକୁ ରଖିଛୁ କାହିଁକି? ତୁ କ'ଣ କହୁଛୁ ତୁ ବୁଝିପାରୁନି? ଆରେ ମୁଁ କହିବା ଅର୍ଥ ହେଲା ଯେମିତି ମୁଁ ମୋ ବାପା ମାଆଙ୍କୁ ଘରୁ ବାହାର କରିଦେଇଛି। ବାହାର କରିଦେଇଛୁ ମାନେ? ଆରେ ବାହାର କରିଦେଇଛି ମାନେ ବୃଦ୍ଧା ଆଶ୍ରମ ଛାଡ଼ି ଆସିଛି। ଏ କଥାଟା ମୋ ମୁଣ୍ଡକୁ ଆସିଲାଣି କେମିତି? କାଲି ବି ମୁଁ ସକାଳେ ବାପାଙ୍କ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିଲି। ଅଙ୍କଲ ଅଙ୍କଲ ବୃଦ୍ଧାଶ୍ରମ ମାନେ କ'ଣ? ପୁଅର ବୃଦ୍ଧାଶ୍ରମଟା ହେଲା ବୃଦ୍ଧ ଲୋକଙ୍କ ଜାଗା। ଯେମିତି ତୋ ବାପା ତୋ ଜେଜେବାପାଙ୍କ ପାଇଁ ପେନ୍ସନ୍ ବି ପଠାନ୍ତି, ସେ ବି ନେଇ ବୃଦ୍ଧାଶ୍ରମ ଛାଡ଼ି ଆସିବେ। ଯେମିତି ମୁଁ ମୋ ବାପାଙ୍କୁ ବୃଦ୍ଧାଶ୍ରମ ନେଇ ଛାଡ଼ି ଆସିଛି। ଠିକ୍ ଅଛି ସାଙ୍ଗ, ମୋର ଅଫିସ୍ ଯିବାର ଅଛି। ବାଏ।